ବିଖ୍ୟାତ ପଲ୍ଲୀରୁ ଦିଲ୍ଲୀ ହାତରେ ତାଙ୍କର ରହିଛି ଅନନ୍ୟତମ ଯାଦୁ। ତାଙ୍କ ତୁଳୀର ସ୍ପର୍ଶରେ ପାଷାଣ ସତୀ ଯେମିତି ଜୀବନ୍ୟାସ ପାଇଯାଏ। ନା ତାଙ୍କର ପ୍ରେମରାଜ ମିହିର, ଆଉ ଘର ତାଙ୍କର ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତରେ। ବୁଣାକାର ପରିବାରରେ ଜନ୍ମ ହୋଇଥିବା ଯୋଗୁଁ ପରିସ୍ଥିତି ବାଧ୍ୟ କରିଥିଲା କୌଳିକ ବୃତ୍ତିରେ ଯୋଗ ଦେବାକୁ। ହେଲେ ଲକ୍ଷ୍ୟ ଥିଲା ଚିତ୍ରକାର ହେବା, ଆଉ ସେବେଠାରୁ ପ୍ରେମରାଜ ଆରମ୍ଭ କରିଦେଇଥିଲେ ତାଙ୍କ ମିଶନ। ତେବେ ସବୁଠାରୁ ବଡ଼ କଥା ହେଉଛି, କୌଣସି ତାଲିମ ଗ୍ରହଣ କରିନଥିଲେ ସୁଦ୍ଧା ଅକ୍ଲେଶରେ ସୁନ୍ଦର ସୁନ୍ଦର ଚିତ୍ର ସେ ଆଙ୍କି ଦେଉଥିଲେ। ଏଇ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଆଙ୍କି ସେ ତାଙ୍କ କାନ୍ଥରେ ଲଗାଇଛନ୍ତି, ଆଉ ସେ ସବୁ ଚିତ୍ର ସତେ ଯେପରି ଜୀବନ୍ତ ଭଳି ଭ୍ରମ ସୃଷ୍ଟି କରୁଛି। ତେବେ ଦିନେ ପ୍ରେମରାଜ ଏମିତି ଆଙ୍କୁଆଙ୍କୁ ନିଜ ବାପାଙ୍କ ଚିତ୍ରକୁ ବେଶ ଅବିକଳ ଭାବେ ଆଙ୍କି ଦେଇଥିଲେ, ଯାହାକୁ ଦେଖି ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେବେଠାରୁ ପୁଅର ଏପରି କଳା ଦେଖି ମା ବାପା ଓ ବଡ଼ ଭାଇ ପ୍ରୋତ୍ସାହିତ କରିଥିଲେ ଆଗକୁ ବଢ଼ିବାକୁ। ପଢ଼ାପଢ଼ି କଲା, ଛଅ କ୍ଲାସ୍ ପଢ଼ିଲା, ଆର୍ ତାପରେ ପଢ଼ା ନାଇଁ, ଘରର ଅସୁବିଧା ଲାଗି ତାକୁ ପଢ଼େଇ ବି ନାଇଁ ପାରିଲୁ, ସେ ପଢ଼ି ନାଇଁ ପାରିଲା ବେଲେ ମୋର ସାଙ୍ଗେ ଶାଢ଼ୀ ବୁନାବୁନି ଉପରେ ଟିକେ ସାହାଯ୍ୟ କରୁଦେଲା। ତାର୍ପରେ କାଁ ଲାଗି ସେ ଦିନେ ବାପାର ସ୍କେଚ୍ଟେ ବନାଲା ପେନ୍ସିଲ୍ରେ, ବେଲେ ଆମେ ଦେଖିଲୁ ଯେ ପୁରା ଏକୁରେଟ୍ ସେ ଆନିଥିଲା ଚେହେରା। ତାପରେ ତାର ସାଙ୍ଗ ସଖା ମାନେ ସମସ୍ତେ କହିଲେ ଯେ ବହୁତ ବଢ଼ିଆ ହେଉଛି ବୋଇଲେ, ବେଲେ ତାକେ ଆଉ ଟିକେ ଉତ୍ସାହିତ ଲାଗ୍ଲା। ଘରେ ରହିଲେ କାଣା କର୍ମି, ଲୁଗା ବୁନିକିରି ଏନ୍ତା ଥିମି କାଁ ସବୁଦିନେ, ମୋର କାମଟା ତ ମୋର ହାତେ ବାହାରୁଛେ ଆର୍ ମୁଇଁ ମୋର କାମଟାକେ ବଢ଼ାମି, ମୁଇଁ ନା କମାବାର୍ ଲାଗି ଚାହିଁମି, ମୁଇଁ ଘରେ ରହିକିରି କାଣା କର୍ମି, ତମେ ମୋତେ କେହି ମନା ନାଇଁ କର ବୋଲିକିରି ସେ କହିଲା। ହଁ ବୋଇଲୁ ଆମେ ସବୁ ରାଜି ଦେଲୁ। ପ୍ରେମରାଜ ତାଙ୍କ ସମ୍ପର୍କୀୟଙ୍କ ସହ ରାଜଧାନୀ ଦିଲ୍ଲୀକୁ ଯାଇଥିଲେ କାମ ଅନ୍ୱେଷଣରେ, ଆଉ ଏହି ସମୟରେ ବିଭିନ୍ନ ସ୍ଥାନରେ ଚିତ୍ରକଳା କାମ ମଧ୍ୟ କରୁଥିଲେ। ଧୀରେ ଧୀରେ ତାଙ୍କ କାମ ବଢ଼ିବାରେ ଲାଗିଲା, ଆଉ ଦୀର୍ଘ 8 ବର୍ଷ କାମ କଲା ପରେ ନିଜେ ଏକ ମେହେର ଆର୍ଟ ଷ୍ଟୁଡିଓ ନାଁରେ ଏକ ସଂସ୍ଥା ଖୋଲିରେ ଦିଲ୍ଲୀର ହଜଖାସ ଅଞ୍ଚଳରେ। ଆଉ ସେବେଠାରୁ ଦୀର୍ଘ 2 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ସେ ଆର୍ଟ ଶିକ୍ଷା ଦେଉଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପ୍ରେମରାଜ ଆର୍ଟ କାମ ପାଇଁ ଅର୍ଡର ପାଇଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତଥା ବିଭିନ୍ନ ପୋର୍ଟ୍ରେଟ୍ ସିନେରୀ କାମ କରି ଦିଲ୍ଲୀରେ ବେଶ 2 ପଇସା ରୋଜଗାର ସହ ପ୍ରଶଂସା ସାଉଣ୍ଟିଛନ୍ତି ପ୍ରେମରାଜ। ଆଉ ଏବେ କରୋନା ଯୋଗୁଁ ସେ ଦିଲ୍ଲୀ ଯାଇ ନ ପାରି ନିଜ ଗାଁରେ ଅଛନ୍ତି, ଆଉ ଘରେ ରହି ମଧ୍ୟ ସେ ଅନେକ ଚିତ୍ରକଳା ଆଙ୍କୁଛନ୍ତି। ଗୋଟେ ଦିନ ମୋର ଆର୍ଟ ଲାଇନ୍ରେ ବହୁତ ସଉକ ଥିଲା, ଆଉ ମୁଇଁ ସବୁବେଳେ ଯେତେବେଳେ ଟାଇମ୍ ପାଉଥିଲି ମୁଇଁ ପେଣ୍ଟିଂ ବନାଉଥିଲି, ଡ୍ରଇଂ ଫ୍ରଇଂ। ତାପରେ ଧୀରେ ଧୀରେ ମୁଇଁ ଆର୍ଟ ଫାର୍ଟ ବନେଇକିରି ବହୁତ ଜାଗାରେ ବି ଦେଖେଇଛେ, ତାର ମାନେ ସୋନପୁର ମହୋତ୍ସବରେ ମୁଁ ଦେଖେଇଥିଲି। ସେନୁ କାଣା ହେଲା, ବହୁତ ଲୋକ କହିଲେ ଯେ ଏଇଟା ଦିଲ୍ଲୀକେ ମାନେ ବଡ଼ ବଡ଼ ଜାଗାମାନଙ୍କୁ ବେଶୀ ତାର ଭାଲ୍ୟୁ ଅଛେ। ଆର୍ ହେନ୍ତା ରିଲେଟିଭ୍ ଥିଲେ ତାଙ୍କର ସାଙ୍ଗେ ମୁଇଁ ଦିଲ୍ଲୀ ଯାଇକିରି ଦିଲ୍ଲୀରେ ପହିଲା ଜବ୍ ଫବ୍ କରିକିରି ତାପରେ ଛୋଟିଆ ପଟିଆ କାମ ଅର୍ଡ଼ର ନେଇକି, ତାପରେ ଧୀରେ ଧୀରେ କିରି ସବୁ ଏଇ ଜିନିଷଟା ବଢ଼ତେଲ ଗଲା, ଲୋକ ଜାଣିଲେ ଗଲେ ଇହାଛିନି ମୁଇଁ ଅଜକା ଶୁଲି ଯେ ମୋର ଷ୍ଟୁଡ଼ିଓ କରିକିରି ସାର୍ ମୁଁ ପେଣ୍ଟିଂ ଡିସପ୍ଲେ କରିଛେଁ, ସେଲ୍ କରିଛେଁ, ତାପରେ ପ୍ଲସ୍ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଶିଖଉଛେଁ। ଇ ନାରାୟଣ ଟିକେ ଦିଲ୍ଲୀର ତାର ଯେନ୍ ଅଭିଯାନଟା ଚାଲିଥିଲା 8-10 ବର୍ଷର, ଆର୍ ସେ ବହୁତ ବହୁତ ସେନ ସେ ଷ୍ଟ୍ରଗଲର୍ କରିଛେ, ଆର୍ ସେ ଷ୍ଟ୍ରଗଲର୍ ଆଜି ତାର ଗୋଟେ ଯେନ୍ଟାକି ବାହାରିଛେ ତାର ଟ୍ୟାଲେଣ୍ଟ ସମସ୍ତେ ଟିକେ ଟିକେ ଧୀରେ ଧୀରେ ଜାଣୁଛନ୍, ହେଥିଲେ ଆମକୁ ବହୁତ ଖୁସି ଲାଗୁଛେ। ଏକ ଛୋଟ ମଫସଲି ଗାଁରୁ କମ୍ ଶିକ୍ଷା ଲାଭ କରିଛନ୍ତି ପ୍ରେମରାଜ, ଆଉ ସେ ତାଙ୍କ ହାତର ଜାଦୁକରୀ ସ୍ପର୍ଶରେ ସୁନ୍ଦର ସୁନ୍ଦର ଚିତ୍ରକଳା ଆଙ୍କି ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ, ଆଉ ଯାହାକୁ ନେଇ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ତାଙ୍କରି ଚର୍ଚ୍ଚା। ସୁବର୍ଣ୍ଣପୁର ପେନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଦର୍ଗ ଷ୍ଟଡି।